তোর ଅଛି କଣ କାଇଁ ଆମର କଣ ନାହିଁ କି ତାର তোর ଅଛି କଣ କାଇଁ ଆମର କଣ ନାହିଁ କି ଆଚ୍ଛା ଭାଇ ଅଛନ୍ତି ନା ନାହାନ୍ତି ଅଛନ୍ତି ଆଚ୍ଛା ଝିଅ ସୁନ୍ଦର ନା ହଁ ନୁହେଁ ତ ଭାଇ ପରା একচুয়ালি মানে আপনার ভাবুଛନ୍ତି ঝিও সুন্দর নୁହଁ ବୋଲି ତ ଏମିତି ହାଉଲିଂ କରନ୍ତୁ ଏମିତି ଝିଅଠୁ ଉଡ଼ିଯିବ ଆଜ୍ଞା ଆଜ୍ଞା ସୁନ୍ଦର କିଏ ଗୋଡ଼ ତଳେ ପଡ଼ି ଯାଉ ଅସୁବିଧା କଣ ନା କିଛି ନାହିଁ ଆଜ୍ଞା କଥାରେ ଅଛି ତାଜା କ୍ଷୀର ଯଦି ପିଇବ ଘରେ ବାନ୍ଧିବ ଗାଈ ଆଉ ଯୁକ୍ତ ଯଦି ଥିବ ପାଖରେ ଥିବ ଭାଇ ଆଇକୁ ଛାଡ଼ି ତମେ କିଛି ନା କରିପାରିବ ନା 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 ଆ ଯେତେ ଯାହା କହିଲେ ବି ମୁଁ କହୁଛି ଝିଅ ସୁନ୍ଦର କଣ ଝିଅମାନେ ସୁନ୍ଦର ପଚାରିଲ ପଚାରିବି ପଚାର ଆଚ୍ଛା ଭଉଣୀମାନେ ସେ ପୁଅମାନେ କହୁଛନ୍ତି ସେମାନେ ସୁନ୍ଦର ମୁଁ କହୁଛି ଝିଅ ସୁନ୍ଦର ମାନେ ଏଇଟା ହଉଛି ଆମ ଇଜ୍ଜତର କଥା ଯଦି ଝିଅମାନେ ସୁନ୍ଦର ତାହେଲେ କୁହନ୍ତୁ କିଏ ସୁନ୍ଦର ଝିଅ ସୁନ୍ଦର ନା ପୁଅ ସୁନ୍ଦର ତମ ସବୁନି ବୋଧେ আচ্ছা ମୁଁ ପଚାରୁଛି ମୋ ମ୍ୟାଡାମ ମାନେ ଭଉଣୀ ମାନେ ମାଉସ ମାନେ ଭାଉଜ ମାନେ ଯେଉଁମାନେ ଅଛନ୍ତି ରିକ୍ୱେଷ୍ଟ କରି ପଚାରୁଛି ଆକ୍ଚୁଆଲି କ'ଣ ଆପଣମାନେ ସୁନ୍ଦର ଆଜ୍ଞା ଦି ଜଣ ଅଙ୍ଗନବାଡି ଝିଅ କହୁଛନ୍ତି ହଁ ଆଉ ଅଙ୍ଗନବାଡି ଝିଅ ଦେଖାଉଥିବେ ହଁ ବସ୍ ଓ ଭାଇ ଠିକ କଥା କହୁଛନ୍ତି ଭାଇ ଥ୍ୟାଙ୍କ ୟୁ ଆଚ୍ଛା କ'ଣ କହୁଥିଲ ଝିଅ ସୁନ୍ଦର କହୁଛ ହଁ ଝିଅମାନେ ସୁନ୍ଦର ମୁଁ ପୁଅ ସୁନ୍ଦର ବୋଲି କହୁଛି ଆଉ ଝଗଡ଼ା ଲାଗିବନି ଏଠି କମ୍ପ୍ରମାଇଜ କରିଦେବା କମ୍ପ୍ରମାଇଜ କରିବ ଗୋଟେ ଝିଅ ଆଉ ଗୋଟେ ପୁଅ ରାତିରେ ଶୋଇଲେ କ'ଣ ଅଭଦ୍ର ଅଭଦ୍ର କ'ଣ କଣ କହୁଛ ଝିଅ ପୁଅ ରାତିରେ ସାଙ୍ଗରେ ଶୋଇଲେ ଭାଇ ମୁଁ ସାଙ୍ଗରେ କହିଛି ନା ତ ଭାବନା ତ ଖରାପ ନା ଭଲ ଲୋକ ଶୁଣ ଝିଅ ତା ରୁମରେ ଶୋଇଲା ପୁଅ ତା ରୁମରେ ଶୋଇଲା ତ ସମାନ ସର ଉଠେଇ ଦିଆଗଲା ଚାଲି ଚାଲି ମାର୍କେଟରେ ପହଞ୍ଚିବ ଭାଇ ଫାଷ୍ଟ କିଏ ପହଞ୍ଚିବ ଝିଅ ନା ପୁଅ ଫାଷ୍ଟ ପୁଅମାନେ ପହଞ୍ଚିବେ କେମାନେ ପୁଅମାନେ ଆଇନାରେ ମୁଁ ଦେଖୁଛୁ ଦେଖିଛି ପୁଅ ମାନେ ପହଞ୍ଚିବେ ହଁ ଆଗ ପୁଅମାନେ ପହଞ୍ଚିବେ ତ ଝିଅ ମାନେ କୁଆଡ଼େ ଗଲେ ଆଜିକାଲି ପ୍ରତ୍ୟେକ ଝିଅ ମାନେ ଗୋଟେ କାହାଣୀ କହିବେ ଆଜ୍ଞା ଆଜିକାଲି ଏ ଝିଅ ମାନେ ରାକ୍ଷୀ ପୂର୍ଣ୍ଣେଇରେ ଟୋକାମାନଙ୍କ ହାତରେ ଗୋଲାପ ଫୁଲ ବାନ୍ଧୁଛନ୍ତି କାହିଁ କହିପାରିବେ କାହିଁକିନା କୌଣସି ଟୋକାକୁ ସେ ଭାଇ ବୋଲି ଭାବନ୍ତିନି ଗୋଲାପ ଫୁଲ ଆଜ୍ଞା ବୋଇଲେ ଦେଇଦେଲେ ତ ଦରକାର ପଡେ ଭାଇ ତମେ ଆମର ସ୍ୱାମୀ ହେଇଯାଅ କାରଣ ଏଇଥିପାଇଁ କ'ଣ କ'ଣ ମାଗିଥିଲେ ମତେ ତୋ ଲଲିପପ୍ ଧରେଇଦେଲି ଆଇସ୍କ୍ରିମ୍ ମାଗୁଥିଲ ଲଲିପପ୍ ଧରେଇଦେଲି ଏଇଟା କଥା କହିବି ଖରାପ ହେଇଗଲି ଆଚ୍ଛା ମ୍ୟାଡାମ ଶ୍ରାବଣ ସଞ୍ଜରେ ଜନ୍ମିପୁର ତମେ ଆଶ୍ଵିନରେ ପ୍ରଜାପତି ଭାରି ଭଲ ଲାଗେ ନାଲି ଓଠଟି ତମର ତମେ ଅଗଣାରେ ଜନ୍ମ ରାତି ହସଟି ତମର ଏପରି ସୁନ୍ଦର ତମେ କାନ୍ଦିଲେ କିପରି ଲାଗିବ ଏଇ ହସ ମତେ ପାଗଳ କରିଛି କହିଲେ ତମେ କି ବୁଝିବ ତମ ହସ ଜଣେ ଅନେକ ସୁବାସ ଆଉ କିଏ ଏପରି ହସିବ ତମ ଚାଲି ଗୋଟେ ରାଜହଂସୀ ଚାଲି ଆଉ କିଏ ଏପରି ଚାଲିବ ବଡ କଥା ହଉଛି ତମ ଯେ ବାହା ହବ ତା ଭାଗ୍ୟଟା ବଦଳିଯିବ କାହିଁକି ନା ତମ ବାହା ହବାର ଖୁବ କମ ଦିନ ପରେ ସେ ଏଡ୍ସ ରୋଗରେ ମରିବ